କିଛି ଅଛି ଗୋଟେ ବଢ଼ିଆ ବାଲା ସରପ୍ରାଇଜ୍ ହଉ କି ବଢ଼ିଆ ବାଲା ଗୋଟେ ବ୍ଲଗ୍ ବନିବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗୁଡ଼ ଆଫ୍ଟରନୁନ୍ ସାଙ୍ଗମାନେ, ଆସିକି ପାଖାପାଖି ସମୟ ଗୋଟେ ବାଜିବଣି ଆଣ୍ଡ ଆଜି ବି ଅବସ୍ଥା କିଛି ଏମିତି କି ମୋତେ ନିଜ କର୍ମସ୍ଥଳରୁ ଆସିବା ପରେ ରୋଷେଇ କରିବାକୁ ପଡ଼ୁଛି। ଭାତ ତ ମୁଁ ଅଲରେଡ଼ି କରିଦେଇକି ଯାଇଥିଲି, ବଟ୍ ଆଜି ହେଉଛି ବୁଧବାର, ଆଇଁଷ ବାରି। ଯେହେତୁ ଆଇଁଷ ବାରି, ପଣ୍ଡା ବାବୁ ମାଛ ଆଣିବାକୁ ଗଲେ ଲେଟ୍, ବହୁତ ସକାଳୁ ବୁକି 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 ଆର ଯାଅ, ଜଲ୍ଦି ଆଣ ଜଲ୍ଦି ଆଣ, ମୋତେ ବି ଯିବାର ଅଛି ଆର। ତମେ ଯଦି ଜଲ୍ଦି ନ କରିବ ତାହେଲେ ମୋର ବି ଡେରି ହେବ, ମୋତେ ଯିବାକୁ ପଡ଼ିବ। ଆଣ୍ଡ ସେ ଲେଟ୍ରେ ମାଛ ଆଣିକି ଆସିଲେ ଆଣ୍ଡ ମୁଁ କରିପାରିଲିନି, ଯେହେତୁ ଆସିକି ମୋତେ କରିବାକୁ ପଡ଼ୁଛି। ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ବି ଆସିଯିବେ, ଆସିଲେ ଖାଇବେ। ତମେ ସେଥିପାଇଁ ଜଲ୍ଦି ଜଲ୍ଦି କରିବାର ଅଛି। ମାଛ ଧୋଇକି ଅଲରେଡ଼ି ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଆଣ୍ଡ ଏବେ ଜଷ୍ଟ ମସଲା ମସଲା ପ୍ରିପାରେସନ୍ ମୁଁ ଲାଗିଥିଲି। ତ ଭାବିଲି କି ବ୍ଲଗ୍ଟା ଆଜି ତ ବନିବା ନିହାତି ଜରୁରୀ, କାରଣ ଆଜି ହେଉଛି ଗୋଟେ ବଢ଼ିଆ ବାଲା ସରପ୍ରାଇଜ୍ ହଉ କି ବଢ଼ିଆ ବାଲା ଗୋଟେ ବ୍ଲଗ୍ ବନିବାର ଅଛି। କ'ଣ ମୁଁ କହିପାରୁନି, ମାନେ ଆଜି କିନ୍ତୁ ଭଲ ହେବାର ଅଛି କିଛି। ଆଗକୁ ଆପଣମାନେ ଜାଣିବେ ଯେ ସ୍ପେଶାଲ୍ ତ ନିହାତି ଭାବରେ ହେବ ଆଣ୍ଡ ସେଇଟା ଆପଣ ଆଗକୁ ଯାଇକି ଜାଣିବେ, ସେଥିପାଇଁ ମୁଁ ବହୁତ ତରତରରେ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିବା, ଖାଇବା ପିଇବା ଆଣ୍ଡ ଆମେ ବାହାରେ ଯିବା କୁଆଡ଼େ, ଚାଲନ୍ତୁ ଯିବା। ତାପରେ ଯାଇକି ମୁଁ ଆପଣମାନଙ୍କୁ ଜଣେଇବି କି କଥା କ'ଣ। ଠିକ୍ ଅଛି, ଗଛରେ ଆକ୍ଚୁଆଲି ଢେର ସାରା ଟମାଟୋ ପାଚିଛି, ଏ ତ କିଛି ଅଧକଞ୍ଚା ଦରକଞ୍ଚା ଟାଇପ୍ର ମାନେ ଅଛି, ଦର ପାଚିଲା, ବଟ୍ କିଛି କିଛି ଏମିତି ବି ଅଛି ଯାହା ପାଚି ଯାଇଛି। ତାକୁ ଆମେ ତୋଳିଦେବା, ଦେଖ ଇଏ ତ ହେଇଗଲା ଉପରେ ହେଇଗଲାଣି ଆଣ୍ଡ ଏଇ ଚିଆଁ ଚିଆଁ ଟମାଟୋ ବି କିଛି ପାଚି ବି ଯାଉଛି। ଏଇଠି ଦେଖନ୍ତୁ କିରେ ଛୋଟି ଏକ କହନ୍ତି ଚେରି ଟମାଟୋ, ଏ ସେଇ ଚେରିଠୁ ମାନେ ଚେରିଠୁ ଟିକିଏ ବଡ଼ ଅଛି। ଏଇଟା ଦେଖ, ଇଏ ପୁରା ଚେରି ଟମାଟୋ, ଏତେ ଛୋଟ ଛୋଟ କାରଣ ପୋକ ଲାଗିଯାଉଛନ୍ତି ତ ଇଏ ପାଚି ଯାଉଛି। ଦେଖ ଏଠି ଗୋଟେ ପୁରା ବଢ଼ିଆଟା ପାଚି ଯାଇଛି, ୱାଓ ପୁରା ଲାଲଟହଟ, ୱାଓ ପୁରା ସୁନ୍ଦର ଦେଖାଯାଉଛି। ଇଏ ବି ଟିକିଏ ଦର କଞ୍ଚା ଟାଇପ୍ର ତ ଅଛି, ଆହୁରି ବହୁତ ଜାଗାରେ। ଇଏ ଦେଖ ଇଏ ଗୋଟେ ଚିଆଁ ଟମାଟୋ, ଏତେ ସାରା କେଜେ ତୋଳିବାର ଅଛି, କେତେ ତୋଳିବି, ବଡ଼ ବଡ଼ ଟିକିଏ ବହୁତ ବଡ଼ ବଡ଼ ଅଛନ୍ତି, ବହୁତ ଛୋଟ ଛୋଟ ଅଛନ୍ତି। ଦେଖ ଏହା ଭିତରେ ଗୋଟେ ପାଚିଛି, ଦେଖ ଏଠି ବି ଟମାଟୋ ପାଚିଛି, ଏଠି ହେଇଛି ବହୁତ ସାରା ହେଇଛି, ଆକୁ ବହୁତ ତୋଳିବେ, ଏହା ଭିତରେ ବି ହେଇଛି, ଭିତରେ ପାଚେ ତ ଢେର ସାରା ଟମାଟୋ ବାହାରିବ। ମୁଁ ଏତିକି ଖଣ୍ଡେ ବାହାର କରିଛି, ମୋ ହାତରେ ଯେତିକି ଜାଗା ଧରିଲା, ଆଉ ଯେତକ ହେଇଛି ଆସିଲେ ବହୁତ ତୋଳିବେ। ମୁଁ ଆଉ ଇଏ କନ୍ଦୁଛନ୍ତି ଖୋଜିବାକୁ ମୋତେ ଆଉ ସମୟ ନାହିଁ। ଆମ ରୋହି ମାଛ, ଆକୁ ମୁଁ ପୁରା ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଇଏ ଆଗରୁ ତୋଳା ହେଇଥିବା ଗଛରୁ ଟମାଟୋ, ଠିକ୍ ଅଛି, ଦେଖୁଛନ୍ତି କେତେ ସାରା ଟମାଟୋ ଏଠି, ଏଇଟା ଗଛରୁ ଆଉ କାଲି ତୋଳା ହେଇଛି, ତ ଏତେ ଗୁଡ଼ାଏ କାଲି ବାହାରିଛି, ପୁଣି ଆଜି ମୁଁ ଯେତିକି ତୋଳିଲି ପୁଣି ଆହୁରି ତା'ଠୁ ଏତିକି ଆହୁରି ବାହାରିବ ବୋଧେ ସେ ଗଛରୁ। ତ ଏଇଥିରୁ ଆଉ ଗୋଟେ ନେବା, ଏଇ ଦୁଇଟା ଟମାଟୋ ମୁଁ ତରକାରୀରେ ପକାଇବି। ତ ଆଜି ସୋରିଷ ବରା ଖାଇବାକୁ ଜମା ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ଆଜି ମସଲା ତରକାରୀ କରିବି, ଏଇ ପିଆଜ ରସୁଣ ଅଦା ଟମାଟୋ ସବୁକୁ ମିଶାଇକି ବାଟିଦେବି, କାରଣ ମୁଁ ଅଲଗା ଅଲଗା ବାଟିବା ଆଉ ପେସେନ୍ସ ବାହାରେ ମୋର, ସେଥିପାଇଁ ସବୁ ମିଶାଇକି ବାଟିଦେବି, ଦେନ୍ ତାପରେ ଯାଇ ତରକାରୀ କରିବି। କେତେ ସୁନ୍ଦର ଦେଖାଯାଉଛି ଟମାଟୋଟା, ଆଜି ପାଗଟା ଦେଖନ୍ତୁ ତ କେମିତି କରିଛି, ପୁରା ବର୍ଷା ଉଠେଇକି ରଖିଛି। ସକାଳେ ତ ବର୍ଷା ହେଉଥିଲା ଦେଖନ୍ତୁ, ପୁରା ଏପର୍ଯ୍ୟନ୍ତ ମା ଇଏ ସିଏ ସବୁ ଓଦା ଅଛି, ଏବେ ବି ଟିକିଏ ଝିପଝିପ ପକେଇଲେଣି। ଆରେ ବାପରେ ଏ ପାଗ, ଏଇ ଶୀତ ଦିନେ ଏମିତି କାହିଁ ହେଉଛି, କ'ଣ ଦରକାର ଥିଲା, କ'ଣ
ମାଛ କିଏ ଖାଇବ କିଏ ଖାଇବ ନଣ୍ଡୁ ଖାଇବ କାଇଁ ନଣ୍ଡୁ କାଇଁ ହ୍ୱାଟ୍ ଇଜ୍ ୟୋର୍ ନେମ୍ ହର୍ଷିତ ପଣ୍ଡା ଭେରି ଗୁଡ଼ ତ ସାଙ୍ଗମାନେ ମୁଁ ମାଛ ତରକାରୀ ପୁରା ରେଡ଼ି ହେଇଗଲା ଘରେ କିଛି ମସଲା ଗୁଣ୍ଡ ନଥିଲା ମୁଁ କେବଳ କଞ୍ଚା ଲଙ୍କା ପକାଇକି ମାଛ ତରକାରୀ କରିଛି ଆଣ୍ଡ ବହୁତ ଡିଲିସିୟସ୍ ହେଇଥିଲା ମୁଁ ନ କହିକି ରହିପାରିଲିନି ତ ଖାଇବା ପିଇବା ସାଙ୍ଗମାନେ ସରିଗଲା ଏବେ ମୁଁ ଯାଉଛି କୁଆଡ଼େ ମୋତେ ପଣ୍ଡା ବୋହୁରେ ନେଇକି ଛାଡ଼ିଦେବେ ହେଲା ଠିକ୍ ଅଛି ଆକ୍ଚୁଆଲି ଆଜି ରଞ୍ଜିତା ଆଣିକି ଆସୁଛନ୍ତି ଦେଖିବାକୁ ଆକ୍ଚୁଆଲି ଆଜି ରଞ୍ଜିତାନୀକୁ ଦେଖିବାକୁ ଆସୁଛନ୍ତି ଆମ ନଣନ୍ଦେଇ ହେଲା ଜଣା ନାହିଁ ସେ ବାହାଘରଟା ତ କ୍ୟାନସଲ୍ ହେଇଗଲା ଏଇଟା କହୁଛି ଜଣା ନାହିଁ ଆସୁଛନ୍ତି ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯିବି ଦେଖିବାକୁ କି କିଏ ମାନେ ମୁଁ କେବେ ଯାଇପାରେନି ସମୟ ଅଭାବ ଯୋଗୁଁ ଏବେ ପଣ୍ଡା ଆମକୁ ନେଇକି ସେଠି ଛାଡ଼ିଦେବେ ମାପୁଙ୍କୁ ତ ରଞ୍ଜିତାନୀଟି ଶାଢ଼ୀ ଫାଡ଼ି ପିନ୍ଧେଇବାର ଅଛି ସେଠି ତ ସେ ଜମାରୁ ମୋତେ ବ୍ଲଗ୍ ବନେଇବାକୁ ଦେବିନି ବଟ୍ ମୁଁ ଲୁଚି ଛପିକି ନିହାତି ଭାବେ ଭିଡ଼ିଓ ବନେଇଦେବି ତ ଆପଣମାନଙ୍କ ସହିତ ସେୟାର୍ କରିବି ଠିକ୍ ଅଛି ନିହାତି ଭାବେ ଯୋଡ଼ିକି ରୁହନ୍ତୁ ଜୟ ଶ୍ରୀରାମ ରଞ୍ଜିତା ନାନି ରଞ୍ଜିତାନୀ ଆଜି କ'ଣ ଲାଗୁଛି ତୁମକୁ ରଞ୍ଜିତାନୀ ପୁରା ଫୁଲ୍ ହାଇପର୍ ପୁରା ହାଇପର୍ ମାନେ ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ଟିନ ହେଇଗଲାଣି ମାନେ ଆଙ୍କୁ ଦେଖିକି ମୋତେ ମୋ କଥା ମନେ ପଡ଼ିଯାଉଛି ସେ ଟାଇମ୍ରେ କି ମାନେ କେତେ ମୁଣ୍ଡ ଖରାପ ହେଉଥିଲା ଯେତେବେଳେ କୌଣସି ପ୍ରସ୍ତାବ ଆସିଥିଲେ ଦେଖିବାକୁ ଆସିଥିଲେ ଭାଇ କାହିଁ ଆସୁଛ ଏଇଆ ମନ କହୁଥିଲା କାହିଁ ଆସୁଛ ନା ରତା ନା ସିରିୟସ୍ଲି ସେମିତି ମାନେ ହୁଏ ମୁଣ୍ଡଟା ଖଟିନ ହେଇଯାଏ ଶାଢ଼ୀ ଫାଢ଼ି ପିନ୍ଧିବାକୁ ଗଲେ ତ ଆଉ ଟିନ ହୁଏ ହାତରେ ଏଇଭଳିଆ ଦେଖାଯାଉ ଆମେ ଅପେକ୍ଷାରତ କେତେବେଳକୁ ଆସୁଛନ୍ତି ଯେ ଆସିବେ ଫୋନ୍ ଆସିଲା ମାନେ ଚାଲ ପିନ୍ଧା ପିନ୍ଧିରେ ଆମ ବ୍ରାଇଡ଼୍ ପୁରା ରେଡ଼ି ଇଏ ହେଲେ ଆମର ଦୁଲ୍ହନଙ୍କର ଭ୍ରାତେ ତମ ଫୋନ୍ ଆମ ଫୋନ୍ ଖତିରା ଫୋନ୍ ଆମର ଗରିବ ଲୋକର ଗରିବ ଫୋନ୍ ହେଲା ତମେ ଧନୀ ଲୋକର ଧନୀ ଫୋନ୍ ହଁ ଉଠା ଏଠି ଆଉନ ଆମର ଏଠି ଆଉନ ଭଲସେ ହଁ ସୁନ୍ଦରୀ ଦେଖ ସୁନ୍ଦରୀ ସୁନ୍ଦରୀ ତ ମୁଁ ଏଠି ଲୁଚି ଛପିକି ଯାଇଥିଲି ମୋ ନଣନ୍ଦେଇକି ଦେଖିବାକୁ ବଟ୍ ମିଶନ୍ ଫେଲ୍ ମୁଁ ଜମା ବି ଭଲସେ ଦେଖିପାରିଲିନି ଆଣ୍ଡ ଫାଇନାଲି ଆସିଗଲା ଝିଅ ଦେଖା ଟାଇମ୍ ରଞ୍ଜିତାନୀ ଆମର ଚାଲିଗଲେ ରଞ୍ଜିତାନୀ ତ ପୁରା ପ୍ରୋ ବାହାରିଲେ ମୋତେ ଲାଗିଲା ରଞ୍ଜିତାନୀ ଭିଡ଼ିଓ ଟାରି ହେବେ କାରଣ ମୁଁ ହେଉଥିଲି ସେ ଟାଇମ୍ରେ ଯେତେବେଳେ ମୋତେ କିଏ ଦେଖିବାକୁ ଆସନ୍ତି ବଟ୍ ରଞ୍ଜିତାନୀ ଆମର ପ୍ରୋ ଯାଇକି ସାଙ୍ଗେ ସାଙ୍ଗେ ଭିତରେ ପଶିଗଲା ଆଣ୍ଡ ସମସ୍ତେ ମୁଣ୍ଡିଆ ମାରିକି ବସିପାରିଲେ ଦେନ୍ ପ୍ରୋସେସ୍ ହେଲା ଝିଅ ଦେଖିବା ଯେଉଁ ପ୍ରୋସେସ୍ ଥାଏ ନା କ'ଣ କରୁଛ ତମ ନାଁ କ'ଣ ତମ ଡେଟ୍ ଅଫ୍ ବାର୍ଥ କ'ଣ ଏଭ୍ରିଥିଙ୍ଗ ସବୁକିଛି ସମସ୍ତେ ପଚାରିଲେ ଚାଲିଲେ ଯାହା ବି ହେଲେ ତ ପୁଅ ଝିଅ ଦିଅନ୍ତି ଯାକ ପଚାରେ କିଛି ଟାଇମ୍ ବି ମାନେ ବାହା ନେଇକି ଦିଅନ୍ତି ଯାକ ଏକାଠି କଥା ବି ହେଲେ ନିଜ ନିଜର ଯାହା ବି କ୍ୱେଶ୍ଚିନ୍ ଅଛି ଦିଅନ୍ତି ଯାକ ନିଜର ସେୟାର୍ କଲେ ଆଣ୍ଡ ଏହାପରେ ବହୁତ ସାରା ମସ୍ତି ଆମେ ସମସ୍ତେ ମିଶିକି କଲୁ ଆଣ୍ଡ ମୋତେ ଫିଲିଙ୍ଗସ୍ ଆସିଯାଇଥିଲା କି ରଞ୍ଜିତାନୀଙ୍କର ଏଇଠି ହିଁ ହେବ ଆଣ୍ଡ ଏଇ ରେଜଲ୍ଟଟା ମୁଁ ଆପଣମାନଙ୍କୁ ଆଗକୁ କହିବି କି ଆକ୍ଚୁଆଲି ହେଲା କ'ଣ କ'ଣ ହେଲା କ'ଣ ନାହିଁ ଠିକ୍ ହେଲା ନା ନାହିଁ ଆଣ୍ଡ
ଦେଖନ୍ତୁ ଆମର କ୍ୟୁଟ୍ କପଲ୍ ଯୋଡ଼ି, ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ବାଏ ବାଏ। ପିସା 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 କୁଆଡ଼େ ହେଲେ ପିସା ପିସା ଗାଡ଼ିରେ ବସିଗଲେ। ଆଣ୍ଡ ଫାଇନାଲି ସମୟ ଆସିଗଲା ବିଦାୟ ନେବାର, ତ ଆମ ନଣନ୍ଦେଇ ଚାଲିଗଲେ ସମସ୍ତଙ୍କ ସାଙ୍ଗରେ। ଦେନ୍ ଫାଇନାଲି ଆମେ ଆସିଲୁ ଘରକୁ। ତ ରେଜଲ୍ଟ କ'ଣ ହେଲା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ଭାବେ କହିବି। ଆଣ୍ଡ ଏବେ ଆମେ ଯାଉଛୁ ଘରକୁ। ଥ୍ୟାଙ୍କସ୍ ଫର୍ ୱାଚିଂ, ତ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।